ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିକୁ ମୁଖ୍ୟତଃ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏଥିପାଇଁ କୁହାଯାଏ ମିଥୁନ ସଂକ୍ରାନ୍ତି। ମିଥୁନର ଅର୍ଥ ହେଉଛି ପୁରୁଷ ବା ମହିଳାମାନଙ୍କର ମିଳନ, ତାକୁ ଏଇ ସେଥିପାଇଁ ଏହାର ନାଁ ରହିଛି ମିଥୁନ ସଂକ୍ରାନ୍ତି। ଆଜି ମଧ୍ୟ କୁହାଯାଏ ଆକାଶ ଆଉ ମାଟିର ମିଳନ ହୋଇଥାଏ। ତ ଆଜିର ଦିନଟିକୁ ଯେହେତୁ କୋଭିଡ୍ ଚାଲିଛି, କୋଭିଡ୍ କଟକଣା ଭିତରେ ସାରା ରାଜ୍ୟବାସୀ ରଜକୁ ପାଳନ କରୁଛନ୍ତି। ଆମେ ଯଦି କହିବା, ଆମେ ଏବେ ରାଜଧାନୀରେ ଅଛୁ, ରାଜଧାନୀର ଭିଏସ୍ଏସ୍ ନଗରରେ ଅଛୁ। ଭିଏସ୍ଏସ୍ ନଗରରେ ଘରେ ରହିକି ମହିଳାମାନେ କିଭଳି ଭାବରେ ରଜକୁ ପାଳନ କରୁଛନ୍ତି ମୁଁ ସେଇଟା ଦେଖିବାକୁ ଚାହିଁବି। ସେମାନେ କୋଭିଡ୍ ଗାଇଡ଼ଲାଇନ୍କୁ ମାନି ଘରେ ରହୁଛନ୍ତି ଏବଂ ଘରେ ତାସ୍ ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି ଏବଂ ଘରେ ପରସ୍ପରକୁ ପିଠା ମିଠା ଖୁଆଇ ରଜକୁ ପାଳନ କରୁଛନ୍ତି। ଯଦି କହିବା ଗାଁ କଥା, ଗାଁରେ ମୁଖ୍ୟତଃ ରଜ ଦୋଳି ଥାଏ, ଗଛ ଥାଏ, ସେମାନେ ରଜ ଦୋଳିରେ ଖେଳନ୍ତି ଏବଂ ଭଲସେ ପିଠାପଣା ଖାଇକି ରଜକୁ ପାଳନ କରନ୍ତି। କିନ୍ତୁ ଏ ବର୍ଷର କଥା ଯଦି କହିବା, ଏ ବର୍ଷ ନିଆରା ଭାବରେ ପ୍ରତ୍ୟେକ ଲୋକ ଘରେ ରହିକି ପାଳୁଛନ୍ତି, କୋଭିଡ୍ ଗାଇଡ଼ଲାଇନ୍କୁ ମାନୁଛନ୍ତି, ସେମାନଙ୍କ ଭିତରେ ସୋସିଆଲ୍ ଡିଷ୍ଟାନ୍ସ ଅଛି ଏବଂ ପରିବାର ସହିତ ସମୟ ବିତାଉଛନ୍ତି, ପିଠା ଖାଉଛନ୍ତି, ମିଠା ଖାଉଛନ୍ତି ଆଉ ପାନ ମଧ୍ୟ ଯଦି କହିବା ନିଜେ ଘରେ ପାନ ଭାଙ୍ଗିକି ପାନକୁ ଏନ୍ଜୟ କରୁଛନ୍ତି। ତ ଆମ ସହିତ ରାଜଧାନୀର କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ସେମାନେ ପାଳନ କରୁଛନ୍ତି, କ'ଣ କହିବେ। ପ୍ରତିବର୍ଷ ଆପଣମାନେ ରଜକୁ ପାଳନ କରନ୍ତି, ବିଭିନ୍ନ ଜାଗାକୁ ଯାଇକି ବୁଲନ୍ତି, ଗାଁକୁ ଯାଆନ୍ତି, କିନ୍ତୁ ଏ ବର୍ଷ ଆପଣ ଗାଁକୁ ଯାଇପାରୁନାହାନ୍ତି ଯେହେତୁ ଲକ୍ଡାଉନ୍ ଅଛି, ଗାଡ଼ି ମୋଟର ବନ୍ଦ ଅଛି, ଘରେ ରହିକି କେମିତି କ'ଣ ପାଳନ କରୁଛନ୍ତି? ଘରେ ରହିକି ଆମେ ପରିବାର ସଦସ୍ୟ ସାଙ୍ଗେ ମିଶି ଆମେ ବସିକି ଏଠି ତାସ୍ ଖେଳି, ଲୁଡ଼ୁ ଖେଳି, ପିଠାପଣା କରିକି ଆମେ ଖାଉଛୁ ବସିକି। ଏମିତି ଦୋଳି ବି ଛୁଆଙ୍କ ପାଇଁ ଦୋଳି ଲଗା ହେଇଛି, ଦୋଳି ବି ଛୁଆମାନେ ଖେଳୁଛନ୍ତି। ଲକଡାଉନ୍ ପାଇଁ ବାହାରକୁ କୁଆଡ଼େ ଯାଇ ହେଉନି କି ଆସି ହେଉନି କି ଗାଁ ଗହଳିକି ବି ଆମେ ଗାଁରୁ ଯିବା ପାଇଁ ବି ଆମେ ଗାଁକୁ ବି ଯାଇପାରୁନୁ। ସେଥିପାଇଁ ବାଧ୍ୟ ହେଇକି ଘରେ ରହି ସବୁ ମାନେ ପରିବାର ସଦସ୍ୟ ମିଶିକି ଆମେ ପିଠା ହରିକା କରିକି ଏଠି ରଜ ଉତ୍ସବ ପାଳନ ଘରେ ହେଇଛି। ପୋଡ଼ ପିଠା, କାକରା ପିଠା, ମୁଆଁ ପିଠା, ଯେଉଁ ମାଲପୁଆ ପିଠା, କ୍ଷୀରି ସବୁ ପ୍ରକାର ହେଇକି ଆମେ ଏଠି ବସି ପାଳନ କରୁଛୁ। ନିହାତି ଭାବରେ ପିଠାର ତ ମହକ ରହିଛି ସମସ୍ତଙ୍କ ପାଖରେ। ପିଠା ତ ମୁଖ୍ୟ, ଯଦି କହିବା ରଜର ମୁଖ୍ୟ ହେଉଛି ପିଠା। ପିଠା ଛାଡ଼ିଲେ ଆମେ ପାନକୁ ମଧ୍ୟ ଯିବା, ପାନର ମଧ୍ୟ ବିଶେଷତ୍ୱ ରହିଛି ରଜରେ। ପାନ କିଭଳି ଭାବରେ, ଯେହେତୁ ଏ ବର୍ଷ ତ ବଜାର ମାର୍କେଟ ସବୁ ବନ୍ଦ ରହିଛି, ଘରେ ପାନ ଭାଙ୍ଗିକି ସେମାନେ ପାନର କେମିତି ଏନ୍ଜୟ କରୁଛନ୍ତି ତାକୁ ମଧ୍ୟ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ମ୍ କ'ଣ କହିବେ, କେମିତି କ'ଣ ପ୍ରତିବର୍ଷ ତ ଆପଣ ବାହାରେ ଯାଇକି ପାନ ଆମେ ଘରେ ହିଁ ସବୁ ନିଜେ ନିଜେ ପାନ ଭାଙ୍ଗିକି ଆମ ଘରେ ଗଛ ହେଇଛି ପାନ ଗଛ, ସେଇଠୁ ଆଣିକି ପତ୍ର ନିଜେ ନିଜେ ସବୁ ଆଣିକି ପାନର ସବୁ ଯାହା ଯାହା ଦରକାର, ମିଠା ପାନ ରଜ ପାନ ପାଇଁ ଯାହା ଯାହା ଦରକାର ସେଇଟା ସବୁ ବାହାରୁ ଆଣିକି ବନେଇକି ଦେଖନ୍ତୁ ଆପଣ ଦେଖୁଥିବେ ବି ଭଲକି ଆମେ ସଜେଇକି ରଖିଛୁ। ଆମେ ଏମିତି ହେଇକି ସବୁ ପୁରା ପରିବାର ସମସ୍ତଙ୍କ ସହିତ ବସିକି ଏଇଟା ଏନ୍ଜୟ କରୁଛୁ। ଆଚ୍ଛା, ଯଦି କହିବା ପ୍ରତି ବର୍ଷ ଆପଣ ସାଙ୍ଗମାନଙ୍କ ସହିତ ପରିବାର ସହିତ ବାହାରକୁ ବୁଲାବୁଲି କରିବା ପାଇଁ ଯାଉଥିବେ, ଏ ବର୍ଷ ସେଇଟା ନାହିଁ, କେତେ ମିସ୍ କରୁଛନ୍ତି ଆଉ କେମିତି କ'ଣ ଘରେ? ହଁ, ସେଇଟା ତ ସମସ୍ତେ ମିସ୍ କରୁଛନ୍ତି କାରଣ ସମସ୍ତେ ତ ପାଖରେ ନାହାନ୍ତି, ସମସ୍ତେ ନିଜ ନିଜ ଘରେ ଅଛନ୍ତି। କିନ୍ତୁ ଯେହେତୁ ଟେକ୍ନୋଲୋଜି ବଢ଼ିଲାଣି, ସବୁ ଟେକ୍ନୋଲୋଜି ସାହାଯ୍ୟରେ ହିଁ ଆମେ ଭିଡ଼ିଓ କଲ୍ ଏଇଟା ସେଇଟା କରିକିନା ଆଉ ଦେଖିପାରୁଥିବେ। ଆମେ ତ ଏବେ ଫିଜିକାଲ ଲୁଡ଼ୋ ଖେଳୁଛୁ କିନ୍ତୁ ଏବେ ଅନଲାଇନ୍ ବି ଲୁଡ଼ୋ ଖେଳିପାରୁଛୁ। ଆମର ଯେଉଁମାନେ ବାହାରେ ଅଛନ୍ତି ଏଇଠି ଆମ ସହିତ ନାହାନ୍ତି, ତାଙ୍କ ସହିତ ଅନଲାଇନ୍ରେ ଖେଳୁଛୁ। ଯଦି ଆମେ କହିବା ତ ଏବେ ଗୋଟେ ଯାହା ସେ ନୂଆ କଥା କହିଲେ କି ଟେକ୍ନୋଲୋଜି ଏତେ ସ୍ମାର୍ଟ ହୋଇଯାଇଛି ଯେ ସେମାନେ ଟେକ୍ନୋଲୋଜି ସାହାଯ୍ୟରେ ଲୁଡ଼ୁ ଖେଳୁଛନ୍ତି, ଦୂରରେ ଥାଇକି ମଧ୍ୟ ବନ୍ଧୁ ପରିଜନମାନଙ୍କ ସହିତ ଲୁଡ଼ୁ ଖେଳିପାରୁଛନ୍ତି ଏବଂ ଘରେ ରହିକି କୋଭିଡ୍ ଗାଇଡ଼ଲାଇନ୍କୁ ମାନିକି ସେମାନେ ପିଠାପଣା ଖାଉଛନ୍ତି ଏବଂ ପାନର ମଧ୍ୟ ମଜା ନେଉଛନ୍ତି। ଯଦି କହିବା ପୂରାପୂରି ଭାବରେ କୋଭିଡ଼୍ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼୍ ଗାଇଡ଼ଲାଇନ୍କୁ ମାନିକି ପ୍ରତ୍ୟେକ ସ୍ଥାନରେ ରଜର ସେଲିବ୍ରେସନ୍ ଚାଲିଛି। ଅଳ୍ପ ହେଉ ବା ବହୁତ ରହୁ ପରିବାରମାନଙ୍କୁ ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି, ପରିବାର ଲୋକମାନଙ୍କ ସହିତ ରଜ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।